ଜୟଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗରେ ଆମେ ଆଲୋଚନା କରିବା ସଦ୍ଗୁରୁ ଲାଭରେ କିପରି ଆମର କର୍ମଫଳ ଖଣ୍ଡନ ହୋଇଯାଏ। ଜଣେ ଭାଇ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କରୁଛନ୍ତି, ଅପକର୍ମ କରି ହିଁ ତ ବହୁ ମଣିଷ ବେଶ ସୁଖ ସ୍ୱଚ୍ଛନ୍ଦରେ ଜୀବନ କଟାଇ ଦିଅନ୍ତି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଅଧର୍ମର ଫଳ ସବୁ ସମୟରେ ହାତେ ହାତେ ବୁଝା ପଡ଼େ ନାହିଁ। ପୂର୍ବରୁ ହୁଏତ ତାର କିଛି ଭଲ କରିବାର ଅଛି, ତାର ଫଳରେ ବର୍ତ୍ତମାନ ହୁଏତ ସୁଖରେ ସ୍ୱଚ୍ଛନ୍ଦରେ ଅଛି। ପୁଣି ଏଠିକାର ଅପକର୍ମର ଫଳ ହୁଏତ ପରେ ଦେଖାଦେବ। ମୋଟ ଉପରେ କର୍ମ ଅନୁଯାୟୀ ଫଳ ଫଳିବ ହିଁ, ତାହା ଆଜି ହିଁ ହେଉ ବା କାଲି ହେଉ। ତେବେ ମଣିଷ ଇଷ୍ଟାର୍ଥୀ ହେଲେ ତାର ଭଲ ମନ୍ଦ ସବୁକିଛି ଇଷ୍ଟାର୍ଥୀ ପୂରଣ କରି ତୋଳିବାକୁ ଚାହେଁ। ଏହାରି ସ୍ରୋତରେ ପଡ଼ି ତାର ସବୁକିଛିର ଗୋଟିଏ ଶୁଭ ନିୟନ୍ତ୍ରଣ ହୋଇଥାଏ। ତେଣୁ ସଦ୍ଗୁରୁ ଲାଭରେ କର୍ମଫଳ ବଦଳିଯାଏ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଧର ତୁମର କର୍ମଫଳ ଏପରି ଅଛି ଯେ ଗୋଟିଏ ସମୟରେ ତୁମକୁ ଘର ଦ୍ୱାର ଛାଡ଼ି ଦୁଆର ଦୁଆର ବାଟଘାଟରେ ବୁଲିବାକୁ ହେବ। ଧର ତୁମର ସ୍ତ୍ରୀ ତୁମକୁ ଏତେ ଉତ୍ତ୍ୟକ୍ତ କରିଛି ଯେ ଘର ଛାଡ଼ି ତୁମେ ନିଜ ଦାୟରେ ସେତେବେଳେ ପଥେ ପଥେ ଘୂରିବା ଛଡ଼ା ଉପାୟ ନାହିଁ। ତୁମେ ହୁଏତ ସଦ୍ଗୁରୁ ଗ୍ରହଣ କରିଛ ଏବଂ ଯାଜନଶୀଳ। ସେତେବେଳେ ହୁଏତ ତୁମ ଘରର ଏପରି ଅବସ୍ଥାରେ କିଛି ଦିନ ଅଲଗା ରହି ପ୍ରୀତିଙ୍କର ସାଙ୍ଗରେ ଯାଜନ ଉଦ୍ଦେଶ୍ୟରେ ଗାଁକୁ ଗାଁ ଘୂରି ବୁଲିଲ। ତୁମ ଯାଜନରେ ଏପରି ମଗ୍ନ ହୋଇଯାଇଛ ଯେ ସେଇ ଆନନ୍ଦରେ ତୁମର ଶରୀର ମନ ଭଲ ହୋଇଗଲା। ଯେଉଁ ସମୟଟା ଖୁବ୍ ଦୁଃଖରେ କଟିବାର ଥିଲା, ଇଷ୍ଟାର୍ଥ ପ୍ରତିଷ୍ଠାର ହିଲ୍ଲୋଳରେ ପଡ଼ି ସେଇଟି ପରମ ଆନନ୍ଦମୟ ହୋଇଉଠିଲା। ସେହି ସମୟରେ ଏହିପରି ଧରଣର କର୍ମଫଳ ଖଣ୍ଡନ ହୁଏ। ମଣିଷ ଅପକର୍ମ କରି ଯେତେବେଳେ ସୁଖ ସ୍ୱଚ୍ଛନ୍ଦରେ ରହୁଛି, ସେତେବେଳେ ଥରେ ଦୁଇଥର ମନେ ପଡ଼େ, ଏଇ ପଥରେ ହିଁ ତ ଚଳିବା ଭଲ, ଏଥିରେ ବୋଧ ହୁଏ ଭଗବାନଙ୍କର ଦୟା ବେଶୀ ମିଳେ, ଦରିଦ୍ର ହେବା ରହିବାକୁ ହୁଏ ନାହିଁ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତାଙ୍କର ଦୟା ଆମ୍ଭମାନଙ୍କୁ କେତେବେଳେ ହିଁ ଛାଡ଼େ ନାହିଁ। ତେବେ ଦୟା ଯିଏ ଯେତେ କରେ, ସେ ତାଙ୍କ ଦୟାକୁ ସେତେ ବେଶୀ ଆୟତ ଓ ଅନୁଭବ କରିପାରେ। କର୍ମର କଥା କହୁଛି ଏଇଥିପାଇଁ ଯେ କର୍ମ ଛଡ଼ା ଖାଲି ଚିନ୍ତାରେ କିଛି ହେବ ନାହିଁ। ଅପକର୍ମ କରିବି ସାମୟିକ ଭଲ ରହିବାର କାହିଁକି, ତାକୁ ତ ପୂର୍ବରୁ ହିଁ କହିଛି। ତେବେ ଏଇଟା ଠିକ୍ ଯେ ଅବିବେକୀ ଯିଏ ଅପକର୍ମ କରିବି ତା'ର ପୈଶାଚିକ ଉଲ୍ଲାସ ଠିକ୍ କରିପାରେ, କିନ୍ତୁ ଭିତରେ ଭିତରେ ତା'ର ସତ୍ତା ଦିନକୁ ଦିନ ଶୁଖିଯିବାକୁ ଲାଗେ। ଅନ୍ତରର ଏହି ଶୂନ୍ୟତା ଓ ଶୁଷ୍କତାର ବୋଧକୁ ଏଡ଼େଇ ଚାଲିବା ହିଁ ଶାନ୍ତି ଓ ସ୍ୱସ୍ତି ବୋଧ। ଜିନିଷର ବୋଧ ତା ଜୀବନରେ ରହି ନଥାଏ। ଐଶ୍ୱର୍ଯ୍ୟ ସ୍ତୂପର ଉପରେ ଥାଇ ବି ସେ ମହାଦରିଦ୍ରର ଜୀବନଯାପନ କରେ। ପୁଣି ସୁକୈନ୍ଦ୍ରିକ ସତ୍ କର୍ମଶୀଳ ଯିଏ, ପ୍ରତି ମୁହୂର୍ତ୍ତରେ ତା'ର ପ୍ରାଣ ପୁଷ୍ଟ ହୋଇ ଉଠେ ଜୀବନୀୟ ଆନନ୍ଦ ରସରେ। ସିଏ ଭିକ୍ଷୁକର ବେଶରେ ପଥେ ପଥେ ଘୂରି ବି ବୁଲୁଥାଏ, ତେବେ ବି ତା'ର ବୁକୁ ଭରି ରହିଥାଏ। ପୁଣି ତାକୁ ଦାରିଦ୍ର୍ୟ ରହିଛି ବୋଲି ବୋଧ ହୁଏନି। ଅବଶ୍ୟ କେହି କେହି ସ୍ୱେଚ୍ଛାରେ ଦାରିଦ୍ର୍ୟ ଜୀବନ ବରଣ କରିନିଅନ୍ତି। ସେମାନେ ଐଶ୍ୱର୍ଯ୍ୟର ଝାମେଲା ବଢ଼ାଇବାକୁ ପସନ୍ଦ କରନ୍ତି ନାହିଁ। ସେମାନେ ନିଜକୁ ଯଥାସମ୍ଭବ ସ୍ୱଳ୍ପରେ ଜୀବନ ଧାରଣ କରନ୍ତି, କିନ୍ତୁ ଅନ୍ୟକୁ ଦେଲାବେଳେ ସେମାନେ ହୁଅନ୍ତି ମୁକ୍ତ ହସ୍ତ। ଭୋଗ ଐଶ୍ୱର୍ଯ୍ୟର ଉପକରଣ ନ ରହିବାଟା ଯଦି ଗୋଟିଏ ଅପରାଧର ବ୍ୟାପାର ହୁଏ, ତାହାହେଲେ ପୁରୁଷୋତ୍ତମ ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନର ରାଜଭୋଗ ଛାଡ଼ି ବିଦୁରର ଖୁଦକଣା ଏତେ ଶ୍ରଦ୍ଧାର ସହିତ ଗ୍ରହଣ କରିନଥାନ୍ତେ। ଶ୍ମଶାନବାସୀ ସର୍ବତ୍ୟାଗୀ ଦିଗମ୍ବର ଶିବ ଆମ୍ଭମାନଙ୍କର ପୂଜାର ପାତ୍ର ହୋଇନଥାନ୍ତେ। ରବୀନ୍ଦ୍ରନାଥ କହିଛନ୍ତି, ଯେ ମୁହୂର୍ତ୍ତେ ପୂର୍ଣ୍ଣ ତୁମେ, ସେ ମୁହୂର୍ତ୍ତେ କିଛି ତବ ନାହିଁ, ତେଣୁ ତୁମେ ପବିତ୍ର ସଦା ହିଁ। ସାର କଥା ହେଲା, ରାଜା ହୋଇ ବି ଜୀବନରେ ଗୌରବ ନାହିଁ ଯଦି ସୁକୈନ୍ଦ୍ରିକ ଚରିତ୍ର ନଥାଏ, ଆଉ ଫକୀର ହୋଇ ବି ଜୀବନରେ ଅଗୌରବ ନାହିଁ ଯଦି ଏହି ଚରିତ୍ର ଥାଏ। ସିଏ ଫକୀର ହୋଇ ବି ଅନ୍ୟକୁ ରାଜା ବନେଇ ଦେଇ ଛାଡ଼ିଦିଏ, ଯେପରି କରିଥିଲେ ଚାଣକ୍ୟ। ଆଉ ସେ ଚାହୁଁ ବା ନ ଚାହୁଁ, ଐଶ୍ୱର୍ଯ୍ୟ ତାକୁ ଦାସୀ ପରି ସେବା କରି ଧନ୍ୟ ହୁଏ। ନାରାୟଣ ଯେଉଁଠି, ଲକ୍ଷ୍ମୀଙ୍କର ଆବିର୍ଭାବ ବି ସେଠାରେ। ଆଲୋଚନା ପ୍ରସଙ୍ଗ ଦ୍ୱିତୀୟ ଖଣ୍ଡ। ଜୟ ଗୁରୁ।